ବାହାଘର ନୁହେଁ ଖେଳଘର। ଦୁହିଙ୍କ ଇଚ୍ଛା ନଥିଲେ ହୋଇପାରିବନି ଛାଡ଼ପତ୍ର। କେବଳ ଜଣଙ୍କ ସହମତିରେ ହୋଇପାରିବନି ଧାରା 142ର ବ୍ୟବହାର। ଆଜି ବାହାଘର ଏବଂ କାଲି ଛାଡ଼ପତ୍ରର ପାଶ୍ଚାତ୍ୟ ମାନଦଣ୍ଡରେ ଆମେ ପହଞ୍ଚି ନାହୁଁ। ବିବାହ ବିଚ୍ଛେଦକୁ ନେଇ କିଛି ଏଭଳି କଡ଼ା ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଭାରତରେ ବିବାହ ଏକ ଖାମଖିଆଲି ଘଟଣା ନୁହେଁ, ଏହା ଦୁଇଟି ଆତ୍ମାର ମିଳନ, ପରସ୍ପରର ସାଥୀ ହେବାକୁ ଜୀବନର ଏକ ଦୃଢ଼ ସଂକଳ୍ପ। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଆଜି ବାହାଘର ଏବଂ କାଲି ବିଚ୍ଛେଦ ଭଳି ଯେଉଁସବୁ ଘଟଣା ଘଟୁଛି ସେଭଳି ଆମ ଦେଶରେ ହୁଏ ନାହିଁ ବା ଆମେ ସେହି ସ୍ତରରେ ପହଞ୍ଚି ନାହୁଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଣେ ଚାହିଁଲେ ପାଶ୍ଚାତ୍ୟ ଦର୍ଶନକୁ ଗ୍ରହଣ କରିପାରିବ, କିନ୍ତୁ ଯେତେବେଳେ ଗୋଟିଏ ପକ୍ଷ ରାଜି ନଥିବେ ସେତେବେଳେ ସୁପ୍ରିମକୋର୍ଟ 142 ଧାରା ଅନୁସାରେ ତାଙ୍କର ସ୍ୱତନ୍ତ୍ର ଅଧିକାରକୁ ପ୍ରୟୋଗ କରିପାରିବେ ନାହିଁ। ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟରେ ଦେଖିବାକୁ ମିଳିଥିଲା ନାଟକୀୟ ମୋଡ଼। ଜଣେ ପତ୍ନୀ ତାଙ୍କ ବୈବାହିକ ଜୀବନକୁ ବଞ୍ଚାଇବାକୁ ଦାୟର କରିଥିବା ଟ୍ରାନ୍ସଫର ମାମଲାର ଶୁଣାଣି ସମୟରେ ଦେଖିବାକୁ ମିଳିଛି କିଛି ଏପରି। ଶୁଣାଣି ସମୟରେ ପତ୍ନୀ ଜଣକ ବେଞ୍ଚକୁ କହିଥିଲେ ଯେ ସେ ତାଙ୍କର ଦାମ୍ପତ୍ୟ ଜୀବନକୁ ପୁନର୍ବାର ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେତେବେଳେ କି ସ୍ୱାମୀ କହିଛନ୍ତି ସେମାନଙ୍କର ବିବାହ ପୁଣି ଥରେ ଏକାଠି ହୋଇନପାରିବାରୁ ଭାଙ୍ଗି ଯାଇଛି, ତେଣୁ ସ୍ଥାନାନ୍ତର ଆବେଦନକୁ ବାତିଲ କରାଯାଉ। ଏହି ନାଟକୀୟ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଏହା ଏମିତି ମାମଲା ନୁହେଁ ଯେଉଁଠାରେ ଉଭୟ ପକ୍ଷ ଅଲଗା ରହନ୍ତି। ଏପରି ସ୍ଥିତିରେ ଆମେ ଧାରା 142 ଅନୁଯାୟୀ କ୍ଷମତା ପ୍ରୟୋଗ କରିପାରିବା ନାହିଁ। ଏମିତି ସ୍ଥିତି ଉପୁଜି ନାହିଁ ଯେ ବିବାହକୁ ସମାପ୍ତ କରିବାକୁ ପଡ଼ିବ। ବାସ୍ତବରେ ଉଭୟ ପକ୍ଷରୁ କିଛି ମତଭେଦ ରହିଛି, କିନ୍ତୁ ଏହା ବିବାହ ଭାଙ୍ଗିବା ସ୍ଥିତିରେ ପହଞ୍ଚି ନାହିଁ। ଏବଂ ବିବାହ କୌଣସି କାଜୁଆଲ ଜିନିଷ ନୁହେଁ, ଏହା ପାଶ୍ଚାତ୍ୟ ବ୍ୟବସ୍ଥା ନୁହେଁ ଯେ ଯେଉଁଠାରେ ତୁମେ ଆଜି ବିବାହ କରିବ ଏବଂ ଆସନ୍ତାକାଲି ଛାଡ଼ପତ୍ର ଦେଇଦେବ, ତେଣୁ ଆମେ ସେପରି ନିଷ୍ପତ୍ତି ନେଇପାରିବୁ ନାହିଁ। କିଛି ଏଭଳି ଢଙ୍ଗରେ ସୁପ୍ରିମକୋର୍ଟ ଏହି ମାମଲାରେ ଟିପ୍ପଣୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବାହାଘର ନୁହେଁ ଖେଳଘର, ଦୁହିଁଙ୍କ ଇଚ୍ଛା ନଥିଲେ ହୋଇପାରିବନି ଛାଡ଼ପତ୍ର। କେବଳ ଜଣଙ୍କ ସହମତିରେ ହୋଇପାରିବନି ଧାରା 142ର ବ୍ୟବହାର। ଆଜି ବାହାଘର ଏବଂ କାଲି ଛାଡ଼ପତ୍ରର ପାଶ୍ଚାତ୍ୟ ମାନଦଣ୍ଡରେ ଆମେ ପହଞ୍ଚି ନାହୁଁ। ବିବାହ ବିଚ୍ଛେଦକୁ ନେଇ କିଛି ଏଭଳି କଡ଼ା ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଭାରତରେ ବିବାହ ଏକ ଖାମଖିଆଲି ଘଟଣା ନୁହେଁ, ଏହା ଦୁଇଟି ଆତ୍ମାର ମିଳନ, ପରସ୍ପରର ସାଥୀ ହେବାକୁ ଜୀବନର ଏକ ଦୃଢ଼ ସଂକଳ୍ପ। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଆଜି ବାହାଘର ଏବଂ କାଲି ବିଚ୍ଛେଦ ଭଳି ଯେଉଁସବୁ ଘଟଣା ଘଟୁଛି ସେଭଳି ଆମ ଦେଶରେ ହୁଏ ନାହିଁ ବା ଆମେ ସେହି ସ୍ତରରେ ପହଞ୍ଚି ନାହୁଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଣେ ଚାହିଁଲେ ପାଶ୍ଚାତ୍ୟ ଦର୍ଶନକୁ ଗ୍ରହଣ କରିପାରିବ, କିନ୍ତୁ ଯେତେବେଳେ ଗୋଟିଏ ପକ୍ଷ ରାଜି ନଥିବେ ସେତେବେଳେ ସୁପ୍ରିମକୋର୍ଟ 142 ଧାରା ଅନୁସାରେ ତାଙ୍କର ସ୍ୱତନ୍ତ୍ର ଅଧିକାରକୁ ପ୍ରୟୋଗ କରିପାରିବେ ନାହିଁ।